କଣ ହେଇଛି କି? ମୁଁ ଶୁଖେଇ ବସୁଛି ଏମିତି। ଦୋକାନ ଯାଇଥିଲି ବୋଉ କହିଲା ଟମାଟର କିଲେ ଆଣିବି। ଟମାଟର କିଲେ ଆଣିଲି 18 ଟଙ୍କା। କାଲି କହିଲା କହିଛି हे प्रभु देखा दे ए पुळे टोका दे। कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा बता रहे हैं हम। ଅପେରା ଗୋଟେ କଣ ଏମିତି ଗୀତ ଗୀତ ପରଦିନ ରାତି 11:53 ପଟିଗଲା ହଁ ମାଇଲା କାଲି ଦେଖା କରିବାକୁ ଦେଇଦେଲି ପ୍ରଥମ ଦେଖାରେ ଆଇଫୋନ ଆଣିଲି। ଆଇଫୋନ କଟକ ଭୁବନେଶ୍ୱର ଆସିବା ତ ଦାଦା ଅଜା ଫୋନ ଗୋଟେ ଦେଲୁନୁ ଅଜା ଫୋନ। ଗୀତ ଗାଇ ହବ ତ କହିନା ଆଉ ଝିଅ ପାଇଁ ନୁହଁ ଆଉ ସେ ଝିଅ ପିଲା ନୁହଁ ଝିଅ ଦରକାର ଆଜି ତୁ 7.5 ବର୍ଷ ପରେ ମୁଁ ଯାଇ ହିମାଳୟ ତୁ ଗାଁରେ ପାଇବି। हर हर शंकर भोला महेश्वर ओम नमः शिवाय। हर हर शंकर भोला महेश्वर ओम नमः शिवाय। ଶିବଙ୍କୁ ଡାକିଦେବେ। ଆରେ ଗୋଟେ ରକେଟ ଯାଉଛି ବଢିଆ ଦେଖା କ୍ଷେପଣାସ୍ତ୍ର ହେଟି ତ ମୁଁ ଶାଢୀ ପଲିଛି ତୁ କାଇଁ ତଳକୁ ମୋ ପୁତି ବଇଛୁ ଛାଡୁ ଦେଖୁ ତୁ କଣ ମନ ଶୁଖେଇକି ବସିଲା ଭଳିଆ ବସୁଛୁ ଗୋଟେ କି ଘରକୁ ଆଜି କୁଣିଆ ଆଇଥିଲେ 150 ଟଙ୍କା ଦେଲେ କହିଲେ ଗୋଟେ 20 ଟଙ୍କିଆ ଥଣ୍ଡା ଆଣିବୁ ଆଉ ପଇସା ଆଣିବୁ 20 ଟଙ୍କିଆ ଥଣ୍ଡା ହେଇକି ଆଉ କେତେ ଟଙ୍କା ପଡିଲା 130 ଟଙ୍କା କହିଲେ ରଖିଲା ମୁଁ ଅଛି 130 ଟଙ୍କା 20 ହବ କି ଦାରୁ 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 ଏ ଦାରୁ